ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଉ ଟିକେ ଲାଉଡ। ସୁପ୍ରଭାତ। ସୁପ୍ରଭାତ। ଆଜିର ଆରମ୍ଭ ଅତି ଆନନ୍ଦର ସହିତ। ଆଜି ଆନ୍ତର୍ଜାତିକ ଯୋଗ ଦିବସ। ତେଣୁକରି ସେଇ ଯୋଗ ଦିବସ ଅବସରରେ ଆମର ବିଦ୍ୟା ମନ୍ଦିରର ସଭାପତି ମହୋଦୟ, ପରିଚାଳନା ସମିତିର ପ୍ରଧାନ ଆଚାର୍ଯ୍ୟ ଦ୍ୱୟ, ଆମର ବିଓ ସାର୍ ମହୋଦୟ ତଥା ଆମର ଯୋଗ ଗୁରୁ, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଏବଂ ମୋର ସ୍ନେହର ସମସ୍ତ ଭାଇ ଭଉଣୀମାନେ ଏବଂ ଉପସ୍ଥିତ ଆମର ସମସ୍ତ ସୁଧୀବୃନ୍ଦ ତଥା ବୁଦ୍ଧିଜୀବୀଗଣ, ଆଜି ଆମେ ଏକତ୍ରିତ ହେଇଛେ ଏଇଠି। ଇଏ ବି ଗୋଟେ ଯୋଗର ଯଦି ଆମେ ପରିଭାଷା କହିବା, ତାହେଲେ କେଉଁ କେଉଁ ଜିନିଷକୁ ଆମେ ଆମ ଜୀବନ ସହିତ ଯୋଡ଼ିବାକୁ ଯାଉଛେ? ଆମେ ଖାଲି ଯୋଗ କହିଲେ ଆମେ ଭାବୁଛେ ଯେ ଖାଲି ମନର ଶୁଦ୍ଧି, ଆତ୍ମାର ଶୁଦ୍ଧି। କିନ୍ତୁ ଅନେକ ଜିନିଷ ଆମ ପରିପାର୍ଶ୍ୱରେ ରହିଛି। ଅନେକ ଜିନିଷ ସହିତ ଯୋଡ଼ି ହେବାର ଆମକୁ ଆବଶ୍ୟକତା ଆଜି ରହିଛି। ତେଣୁକରି ଆଜି ଏବେ ଏଇ କଥାରେ ମୁଁ ବି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି। ଭାଇ ଯେମିତି କହିଲେ ଯେ ଜନଗଣନା ଆରମ୍ଭ ହେବ, ଏଇଟା ମୋ ପାଇଁ ବି ଗୋଟେ ଶିକ୍ଷଣୀୟ କଥା। ଆଜି ଏ କଥାଟି ମୋ ସାଙ୍ଗରେ ମୁଁ ଯୋଡ଼ିକି ଯାଉଛି ବା ଯୋଗ କରିକି ଯାଉଛି ଯେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର, ଆମର ଭାରତ ମହାଦେଶର ମୂଳ ଭାଷା ହେଉଛି ଆମର ସଂସ୍କୃତ ଭାଷା। ତେଣୁକରି ସେଥିରୁ ଏ ପ୍ରତ୍ୟେକଟି ଭାଷାର ଉତ୍ପତ୍ତି ହେଇଛି। ତେଣୁକରି ଯେତେବେଳେ ବି ଆମେ କହିବା ସଂସ୍କୃତ ଭାଷା ସହିତ ମୋର ମାତୃଭାଷା ଓଡ଼ିଆ ଭାଷା, ଏ ଭାଷାକୁ ନେଇକରି ଆମେ ଆମର ତ ରାଜ୍ୟର ଗଠନ ହେଇଛି। ତେଣୁକରି ସ୍ୱାଭିମାନର ସହିତ ଏବଂ 100 ବର୍ଷ ବି ପୂର୍ଣ୍ଣ କରିବାକୁ ଯାଉଛୁ। 1936ରୁ 2036 ମସିହାରେ 100 ବର୍ଷ ବି ପୂର୍ଣ୍ଣ ହେବ ତାର। ତେଣୁକରି ଏଇ ଦୁଇଟି ଭାଷାକୁ ଆପଣମାନେ ଯୋଗ କରିବେ। ଏବଂ ଏ ଆଗରେ ଗୋଟେ ଜିନିଷ ଲେଖା ହେଇଥିଲା ଏଇଠି, ସେ ପାଞ୍ଚ ଜର କଥା ମୁଁ କହୁଛି: ଜଙ୍ଗଲ, ଜମି, ଜଳ, ଜନ୍ତୁ, ଜନ। ଅନେକ କଥା ଆମର ପରିପାର୍ଶ୍ୱରେ ଲେଖା ହେଇକି ରହିଛି, କିନ୍ତୁ କାହାକୁ ଯୋଗ କରିବା, କେଉଁ କଥାଟିକୁ ବିଯୋଗ କରିବା, ଏ ପ୍ରକ୍ରିୟାଟି ସାରା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟେ ମଣିଷର ମାନବ ଯେଉଁ ଚକ୍ର ଚାଲିଥାଏ, ତା ଭିତରେ ସେ ସମ୍ମିଳିତ ସବୁବେଳେ। ତେଣୁକରି ଆଜିର ଏଇ ଯୋଗ ଦିବସ ଆପଣମାନଙ୍କ ଭିତରେ ଆଧ୍ୟାତ୍ମିକ ହଉ, ଭୌତିକ ହଉ, ପ୍ରତ୍ୟେକଟି ଜୀବନଚର୍ଯ୍ୟାରେ ଆପଣଙ୍କର ସବୁଗୁଡ଼ିକ ଭଲ ଜିନିଷ ଯାହା ଅଛି, ସେ ଜିନିଷ ଗୁଡ଼ିକ ଯୋଗ ହଉ ଏବଂ ଯେଉଁଗୁଡ଼ିକ ଆମେ ଭାବୁଛେ ଯେ ଆମ ପାଇଁ ଅଦରକାରୀ ଅଛି, ସେଗୁଡ଼ିକ ଆପଣଙ୍କର ବିଯୋଗ କରିବାର ବି ଗୋଟେ ଦିନ ଆଜି, ଇଏ ମନେ ପକାଇବା ପାଇଁ। ଏବଂ ମୁଁ ବିଓ ସାର୍ଙ୍କ ସାଙ୍ଗରେ କଥା ହେଉଥିଲି ଯେ ଏଇଟା ପ୍ରତ୍ୟେକ ଦିନ ଯଦି ଏମିତି ଆମର ଯେଉଁ ପିଟି ସାର୍ ମାନେ ଅଛନ୍ତି, ସେମାନେ ଯଦି ଅଧଘଣ୍ଟେ, ମୁଁ ଆଜି ଦେଖୁଥିଲି ଅନେକ ଭାଇମାନେ ଭଉଣୀମାନେ ଯେଉଁମାନେ କରୁଛନ୍ତି, ଅନେକର କାନ୍ଧ ବୁଲୁନି। ଛୋଟ ଛୋଟ ଛୁଆ ଆମର, କିନ୍ତୁ କାନ୍ଧ ବୁଲେଇବାଟା କଷ୍ଟ ହେଉଛି ସେମାନଙ୍କୁ। ତେଣୁକରି ଶାରୀରିକ ସ୍ତରରେ ବି ଆମକୁ ସୁସ୍ଥ ରହିବାକୁ ପଡ଼ିବ। ଭଲ ପାଠ ବି ପଢ଼ିବା ମାନସିକ ସ୍ତରରେ ଦରକାର, କିନ୍ତୁ ମାନସିକ ସ୍ତରଟିକୁ ଠିକ୍ କରିବାକୁ ହେଲେ ଶାରୀରିକ ସ୍ତରରେ ବି ଆମକୁ ସୁସ୍ଥ ରହିବାକୁ ପଡ଼ିବ। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ସୁସ୍ଥତାର ବାର୍ତ୍ତା ନେଇକି ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ତାକୁ ଆରମ୍ଭ କରାଯାଇଛି, ଏହାର ବହୁଳ ଭାବରେ ପ୍ରଚାର ଏବଂ ପ୍ରସାର ବି ହେବା ଦରକାର ଏବଂ ତା ସହିତ ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏଇ ଯୋଗକୁ ଯୋଡ଼ିବା ଦରକାର।